ଛୁଟି ଦେଉଳରେ ଆପଣମାନେ ନିଜେ ବି ସାକ୍ଷୀ ହେଲେ ଯେଉଁଭଳି ଭାବେ ଅଭୂତପୂର୍ବ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଏ ଅଞ୍ଚଳରେ ବଢ଼ୁଛି, ପ୍ରତିଦିନ ଏହାର ଆକାର ବଢ଼ୁଛି। ମୁଁ ଆଜି ସକାଳୁ ରେଳାକୁଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଉଛି, ବିଭିନ୍ନ ପ୍ରମୁଖ ବସ୍ତିକୁ ଯାଉଛି। ସବୁ ଜାଗାରେ ଟାଣ ଖରା ହେଉ କିମ୍ବା ଇଏ ସନ୍ଧ୍ୟାର ସମୟ ହେଉ, ସବୁଠି ବିଶେଷ କରିକି ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ, ଗୁରୁଜନମାନଙ୍କ ଭିତରେ ବହୁତ ଉତ୍ସାହ। ସମସ୍ତେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଆଜି ଠିଆ ହୋଇଛନ୍ତି, ଯୁବକମାନେ ତାର ନେତୃତ୍ୱ ନେଉଛନ୍ତି, ସମାଜର ଗରିବ ଲୋକମାନେ ଆଜି ଏକଜୁଟ ହୋଇଛନ୍ତି। ଗରିବ ଘରର ପୁଅ ନରେନ୍ଦ୍ର ମୋଦିଙ୍କୁ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଓ ପ୍ରଥମ ଥର କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଇଠି ବିକାଶ ଆସିବ, ଏଇଠି ଧାନର ରେଟ୍ ବଢ଼ିବ 3100 ଟଙ୍କା ହେବ, ଭତ୍ତାର ରେଟ୍ ବଢ଼ିକି 3000 ଟଙ୍କା ହେବ, କେନ୍ଦୁପତ୍ରର ଦାମ ବଢ଼ିକି ବିଡ଼ା ପିଛା 2 ଟଙ୍କା ହେବ। ଏଇଠି ସୁଭଦ୍ରା ଯୋଜନା ନାଁରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, 50,000 ଟଙ୍କା ଅନୁଦାନ ସବୁ ଓଡ଼ିଶାର ମହିଳାମାନଙ୍କୁ ଦିଆଯିବ। ୟା ପ୍ରତି ବିଶ୍ୱସନୀୟତା ବଢ଼ିଛି, ସେଇପାଇଁ ଲୋକ ଅତିଷ୍ଠ ହେଲେଣି ଇଏ 24 ବର୍ଷର ଶାସନର ଅପାରଗତା ଉପରେ। ପାଣି ନାହିଁ ପିଇବା ପାଇଁ, କ୍ଷେତକୁ ପାଣି ନାହିଁ ଚାଷ କରିବା ପାଇଁ, ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି, ପିଲା ସ୍କୁଲ ଛାଡ଼ିକି ପଳେଇଲେଣି, ଡାକ୍ତରଖାନାରେ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକ କାମଧନ୍ଦା କରିବା ପାଇଁ ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି। ୟାକୁ କ'ଣ 24 ବର୍ଷର ଶାସନ କୁହାଯିବ କି? ଇଏ ତ ଓଡ଼ିଶା ଲୋକଙ୍କୁ ଅତ୍ୟାଚାର କରିବାର ଇଏ ଗୋଟେ ପକ୍ଷ, ଲୋକ ୟା ବିରୁଦ୍ଧରେ ମତ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ହେବା ନିଶ୍ଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।